ଜୟ ମା ତାରିଣୀ। ମୁଁ ବିକାଶ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମା ତାରିଣୀ କ୍ରିଏସନକୁ। ଆଜି ଆମେ ଜାଣିବା ନ୍ୟୁମୋଲୋଜି ଅନୁସାରେ ମୂଳାଙ୍କ 4 ହୋଇଥିବା ବ୍ୟକ୍ତିଙ୍କ ଜୀବନ, ସ୍ୱଭାବ, ଜୀବନସାଥୀ ଏବଂ ଭବିଷ୍ୟତ ବିଷୟରେ। ଏହା ପୂର୍ବରୁ ଆସନ୍ତୁ ଜାଣିବା ଆପଣ ଆପଣଙ୍କ ମୂଳାଙ୍କ କ'ଣ କିପରି ଜାଣିବେ। ମୁଁ ଏ କଥା ଆପଣଙ୍କୁ ବାରମ୍ବାର କହିବାର ମାନେ, ଯଦି ଆପଣ ଡାଇରେକ୍ଟ ମୋର ଏଇ ଭିଡ଼ିଓକୁ ଦେଖୁଛନ୍ତି, ମୂଳାଙ୍କ 4 ଥିବା ମୂଳାଙ୍କ 4 ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆପଣଙ୍କୁ ମୁଁ ଏହା ନ ଜଣାଇଲେ ଆପଣ ଜାଣିପାରିବେ ନାହିଁ। ତେଣୁକରି ମୁଁ ସବୁ ଭିଡ଼ିଓରେ ଆପଣଙ୍କୁ ମୂଳାଙ୍କ କିପରି ଜାଣିବେ ବାରମ୍ବାର କହୁଛି। ଯଦି ଆପଣଙ୍କ ଜନ୍ମ ତାରିଖ 31/7/1999 ମସିହାରେ ହୋଇଛି, ମୂଳାଙ୍କ ଜାଣିବା ପାଇଁ ମାସ ଏବଂ ବର୍ଷଠେଇଁ କୌଣସି ସମ୍ପର୍କ ନାହିଁ। କେବଳ ଜନ୍ମ ତାରିଖରୁ ହିଁ ଆମେ ଆମର ମୂଳାଙ୍କ ଜାଣିପାରିବା। ଯଦି ଆପଣଙ୍କ ଜନ୍ମ ତାରିଖ 31, ତାହେଲେ ଆପଣଙ୍କ ମୂଳାଙ୍କ ହେଉଛି 31। 3 ପ୍ଲସ୍ 1 is equal two 4, ଆପଣଙ୍କ ମୂଳାଙ୍କ ହେଉଛି 4। ଯଦି ଆପଣଙ୍କ ଜନ୍ମ 4 ତାରିଖକୁ ହୋଇଛି, ତାହେଲେ ଆପଣଙ୍କ ମୂଳାଙ୍କ 4। ଯଦି ଆପଣଙ୍କ ଜନ୍ମ 13 ତାରିଖକୁ ହୋଇଛି, ତାହେଲେ 1 ପ୍ଲସ୍ 3 is equal two 4, ଆପଣଙ୍କ ମୂଳାଙ୍କ 4। ଯଦି ଆପଣଙ୍କ ଜନ୍ମ 22 ତାରିଖକୁ ହୋଇଛି, ତାହେଲେ 2 ପ୍ଲସ୍ 2 is equal two 4, ଆପଣଙ୍କ ମୂଳାଙ୍କ 4। ଏଥିରୁ ଆମେ ଜାଣିଲେ 4 ତାରିଖକୁ, 13 ତାରିଖକୁ, 22 ତାରିଖକୁ ଏବଂ 31 ତାରିଖକୁ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିଙ୍କ ମୂଳାଙ୍କ ହେଉଛି 4। ଏଇ 4 ଅଙ୍କଟି ହେଉଛି ରାହୁ ଦେବତାଙ୍କର। ରାହୁଙ୍କ ବିଷୟରେ କହିବାକୁ ଗଲେ ପୁରାଣ ଅନୁଯାୟୀ ସମୁଦ୍ର ମନ୍ଥନରୁ ବାହାରିଥିବା ଅମୃତ କେବଳ ଦେବତାମାନଙ୍କ ପାଇଁ ପ୍ରଯୁଜ୍ୟ ଥିଲା, କିନ୍ତୁ ଦେବତାମାନଙ୍କ ସହିତ ଦୈତ୍ୟ ସେନାପତି ରାହୁ ବି ଏହାକୁ କୌଶଳ ସହ ପାନ କରିଦେଇଥିଲେ। ଦୈତ୍ୟମାନଙ୍କ ମଧ୍ୟରୁ ରାହୁଙ୍କୁ ଛାଡ଼ି ଅନ୍ୟ କେହି ବି ଏହା ଅମୃତ ପାନ କରିପାରିନଥିଲେ। ଦ୍ୱିତୀୟ କଥା ହେଲା, ଗ୍ରହରାଜ ସୂର୍ଯ୍ୟ ଦେବତା ହେଉଛନ୍ତି ସକଳ ଶକ୍ତିର ଆଧାର। ଜ୍ୟୋତିଷଶାସ୍ତ୍ର ଅନୁଯାୟୀ ଯଦି କୌଣସି ବ୍ୟକ୍ତିର କୁଣ୍ଡଳୀରେ ସୂର୍ଯ୍ୟଙ୍କ ନିକଟରେ କୌଣସି ଗ୍ରହ ବସିଥାନ୍ତି, ତାହେଲେ ସେ ପାୱାରଲେସ୍ ହୋଇଯାଆନ୍ତି। ଏହାକୁ ଜ୍ୟୋତିଷ ଭାଷାରେ ଅସ୍ତ କୁହାଯାଏ। ଏମିତି ବି ନ୍ୟାୟ ଦେବତା ଶନିଦେବ ବି ଅସ୍ତ ହୋଇଯାଆନ୍ତି, କିନ୍ତୁ ଗ୍ରହରାଜ ସୂର୍ଯ୍ୟ ରାହୁ ଦେବତାଙ୍କୁ ଅସ୍ତ କରିପାରନ୍ତି ନାହିଁ। ବରଂ ରାହୁ ଦେବତା ସୁବିଧା ପାଇଲେ ସୂର୍ଯ୍ୟଙ୍କୁ ଗିଳି ଦିଅନ୍ତି, ଯାହାକୁ ଆମେ ସୂର୍ଯ୍ୟଗ୍ରହଣ ବୋଲି କହୁ। ଏଇଥିରୁ ଜାଣିପାରିଥିବେ ରାହୁଙ୍କର ଶକ୍ତି ବିଷୟରେ। ଏହା ଥିଲା ସଂକ୍ଷେପରେ ରାହୁଙ୍କ ବିଷୟରେ। ଆସନ୍ତୁ ମୂଳାଙ୍କ 4 ହୋଇଥିବା ବ୍ୟକ୍ତିଙ୍କ ଜୀବନ ଏବଂ ସ୍ୱଭାବ ବିଷୟରେ ଜାଣିବା। ମୂଳାଙ୍କ 4 ହୋଇଥିବା ବ୍ୟକ୍ତିଙ୍କ ବ୍ରେନ୍ ବହୁତ ତେଜରେ କାମ କରେ। ଏମାନେ ବହୁତ ଚାଲାକ। ନିୟମ କାନୁନ ଭାଙ୍ଗିବାରେ ଏମାନେ ମାଷ୍ଟର ହୋଇଥାନ୍ତି। ସବଜେକ୍ଟ ମଧ୍ୟରୁ ମ୍ୟାଥମେଟିକ୍ସ ଏମାନଙ୍କ ବହୁତ ଭଲ ହୋଇଥାଏ। ପ୍ରୁଫ୍ ପାଇଁ ଯଦି ଆପଣ ଏମାନଙ୍କୁ ମୋବାଇଲ ନମ୍ବର କହିବେ, ଗୋଟେ ମୋବାଇଲ ନମ୍ବର କହିବେ, ଗୋଟେ ସେକେଣ୍ଡରେ ଏମାନେ ମାଇଣ୍ଡରେ ଫିଡ଼ିଂ କରିଦିଅନ୍ତି। ନ୍ୟୁମୋଲୋଜି ଅନୁଯାୟୀ ନଖ ଥିବା ପଶୁ ଯଥା କୁକୁର, ବିଲେଇ, ମାଙ୍କଡ଼, ବାଘ, ସିଂହ ଏମାନଙ୍କଠାରୁ ଦୂରେଇ ରହିବା ଭଲ। କାରଣ ବହୁତ କେସ୍ରେ ଦେଖାଯାଇଛି ମୂଳାଙ୍କ 4 ହୋଇଥିବା ବ୍ୟକ୍ତିଙ୍କୁ ନଖ ଥିବା ପଶୁ ଆଟାକ୍ କରିବାର। ଡ୍ରାଇଭିଂ କରିବାକୁ ଏମାନେ ବହୁତ ପସନ୍ଦ କରନ୍ତି, କିନ୍ତୁ ଧୀରେ ଗାଡ଼ି ଚଲାଇବା ଏମାନଙ୍କ ପ୍ରତି ବହୁତ ଭଲ। ଏମାନେ ଭାବୁକ ମଧ୍ୟ ହୋଇଥାନ୍ତି। ଯଦି ଏମାନେ ଲଭ୍ କେସ୍ରେ ପଡ଼ିଯାଆନ୍ତି ତ ବହୁତ ଡିପ୍କୁ ଚାଲିଯାଆନ୍ତି, ମାନେ ପୁରା ଦୁନିଆ, ପୁରା ସଂସାର, ପୁରା ପରିବାର ସବୁକିଛି ଏମାନେ ଭୁଲିଯାଆନ୍ତି। ତେଣୁ ଏମାନେ ମାଇଣ୍ଡକୁ କଣ୍ଟ୍ରୋଲ ରଖିବା ଦରକାର, କିନ୍ତୁ ମାଇଣ୍ଡ କଣ୍ଟ୍ରୋଲ ଏମାନଙ୍କ ଦ୍ୱାରା ହୋଇନଥାଏ। ଦେଖାଯାଇଛି ଏମାନେ ପ୍ରାୟତଃ ପଇସା ପଛରେ ଧାଆନ୍ତି। ଏମାନଙ୍କ ଭିତରେ ଟ୍ୟାଲେଣ୍ଟ ବହୁତ ଭଲ ଥାଏ, ଗୁଣ ମଧ୍ୟ ବହୁତ ଭଲ ଥାଏ। ବେଳେବେଳେ କ୍ରୋଧ ଏମାନଙ୍କ ଭିତରେ ତୋଫାନ ପରି ଆସିଥାଏ। ଯେମିତି ତୋଫାନ ପରି ଆସିଥାଏ, ସେମିତି ମଧ୍ୟ ଏମାନେ ତୋଫାନ ପରି ଶାନ୍ତ ହୋଇଯାଆନ୍ତି। କିନ୍ତୁ କ୍ରୋଧ ଏମାନଙ୍କ ଭିତରେ ବହୁତ ତେଜରେ ଆସୁଥିବାରୁ ତାହା ଏମାନଙ୍କୁ ମାଇନସ୍ ଆଡ଼କୁ ନେଇଥାଏ। ଏହା ପାରିବାରିକ ସମସ୍ୟା ସୃଷ୍ଟି କରେ ସତ, କିନ୍ତୁ ଯେଉଁଠି ଏମାନଙ୍କ ସକ୍ସେସ୍ ମିଳିବାର କଥା, କେବଳ କ୍ରୋଧ ପାଇଁ ଏମାନେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରନ୍ତି। କାରଣ ମଣିଷର ପରମ ଶତ୍ରୁ ହେଉଛି ନିଜର କ୍ରୋଧ। କ୍ରୋଧକୁ ନିଜ ବଶକୁ ଆଣିବାର ସୂତ୍ର ମେଡ଼ିଟେସନ୍ ଆଉ ସାତ୍ତ୍ୱିକ ଭୋଜନ। ଏମାନଙ୍କ ଫ୍ରେଣ୍ଡ ଏମାନଙ୍କ ଠାରୁ ଲାଭ ପାଆନ୍ତି, କିନ୍ତୁ ଏମାନେ ଫ୍ରେଣ୍ଡମାନଙ୍କ ଠାରୁ ଲାଭବାନ ହୋଇପାରନ୍ତି ନାହିଁ। ଏମାନେ ସବୁ କାର୍ଯ୍ୟରେ ଏମାନେ ସବୁ କାର୍ଯ୍ୟକୁ ପରଫେକ୍ଟ କରନ୍ତି। କୌଣସି କାର୍ଯ୍ୟକୁ ବିନା ଦୁଇଥର ଚେକ୍ ନକରି କରନ୍ତି ନାହିଁ। ମାର୍କେଟିଂରେ ଏମାନେ ବହୁତ ଖିଲାଡ଼ି ବନିପାରନ୍ତି। ଏକ୍ସାଇଟେଡ଼ମେଣ୍ଟ ଲେବୁଲ୍ ଏମାନଙ୍କର ବହୁତ ଭଲ ଥାଏ। ଏମାନଙ୍କ ସ୍ୱଭାବ ଜୀବନ କହିବାକୁ ଗଲେ ବହୁତ ଭଲ, କିନ୍ତୁ ଏମାନଙ୍କର ମାଇନସ୍ ପଏଣ୍ଟ ହେଉଛି ଇନବାଲାନ୍ସ ମାଇଣ୍ଡ ଏବଂ ରାଗ। ଆସନ୍ତୁ ଜାଣିବା ଜୀବନସାଥୀ ବିଷୟରେ। ଜୀବନସାଥୀ ମୂଳାଙ୍କ 1, 5, 8, 3। ମୂଳାଙ୍କ 1, 5, 8, 3 ହୋଇଥିବା ବ୍ୟକ୍ତିଙ୍କ ସହିତ ଏମାନଙ୍କର ବୈବାହିକ ଜୀବନ ସୁଖମୟ ହୋଇଥାଏ ଏବଂ ମୂଳାଙ୍କ 2, 4, 6, 7, 9, ମୂଳାଙ୍କ 2, 4, 6, 7, 9 ହୋଇଥିବା ବ୍ୟକ୍ତିଙ୍କ ସହିତ ବିବାହ କଲେ ଏମାନଙ୍କ ବୈବାହିକ ଜୀବନରେ ସମସ୍ୟା ଦେଖାଯାଇଥାଏ, ସମସ୍ୟା ଦେଖାଯାଇଥାଏ। କ୍ୟାରିୟର ଉପରକୁ କହିବାକୁ ଗଲେ ଏମାନେ ଯେକୌଣସି ସେକ୍ଟରରେ, ଯେକୌଣସି ଲାଇନରେ ମଧ୍ୟ ନିଜର କ୍ୟାରିୟର ଗଢ଼ିପାରିବେ। ଏହା ଥିଲା ଆପଣଙ୍କ ଜୀବନସାଥୀ ବିଷୟରେ। ଏବେ ମୁଁ ଆପଣଙ୍କୁ କହିବାକୁ ଯାଉଛି ଏକ ଗୁରୁତ୍ୱପୂର୍ଣ୍ଣ କଥା, ଯାହା କରିବା ଦ୍ୱାରା ଆପଣ ଆପଣଙ୍କ ଜୀବନରେ ଘଟୁଥିବା ସବୁ ସମସ୍ୟାର ସମାଧାନ। ଯଦି ଆପଣଙ୍କ ମୂଳାଙ୍କ 4, ଆପଣ 2, 4, 6, 7, 9 ହୋଇଥିବା ମୂଳାଙ୍କ ହୋଇଥିବା ବ୍ୟକ୍ତିଙ୍କ ସହିତ ଅଲରେଡ଼ି ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି, ସେମାନଙ୍କ ପାଇଁ, ମୋଟାମୋଟି କହିବାକୁ ଗଲେ ସମ୍ପୂର୍ଣ୍ଣ ମୂଳାଙ୍କ 4 ହୋଇଥିବା ବ୍ୟକ୍ତିଙ୍କ ପାଇଁ ଏହି କାମ କରିବା ଦ୍ୱାରା ଆପଣ ଜୀବନରେ ଖାଲି ମିରାକିଲ୍ ହିଁ ମିରାକିଲ୍ ଘଟିବ। ଏହା ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି। କାରଣ ଏହି କଳିଯୁଗରେ ଦେବତାମାନଙ୍କ ଠାରୁ ଦାନବ, ଦେବଗ୍ରହମାନଙ୍କ ଠାରୁ ଦାନବ ଗ୍ରହମାନଙ୍କର ପାୱାର ଅଧିକା। ମୁଁ ଆପଣଙ୍କୁ ଏବେ ଯେଉଁ ମନ୍ତ୍ର କହିବି, ଏହା ବହୁତ ପାୱାରଫୁଲ୍। ଏହା ହେଉଛି ରାହୁ ଦେବତାଙ୍କର ବୀଜ ମନ୍ତ୍ର। ଏହି ମନ୍ତ୍ର ଜପ କଲେ ଆପଣଙ୍କର ଜୀବନରେ ନିଶ୍ଚିନ୍ତ, ମାନେ ଆପଣଙ୍କ ଜୀବନ ସରସ ସୁନ୍ଦର ହୋଇଯିବ, ଆପଣ ନିଜେ ବି ଅନୁଭବ କରିପାରିବେ। ଏହି ମନ୍ତ୍ରଟି ହେଲା ଓମ୍ ରାଂ ରାହବେ ନମଃ। ଏହି ମନ୍ତ୍ରଟି ହେଉଛି ବୈଦିକ ମନ୍ତ୍ର। ଏହାକୁ ଆପଣ ଗୃହସ୍ଥ ଜୀବନରେ ଘରେ ରହି ମଧ୍ୟ ଜପ କରିପାରିବେ। ରାହୁ ଦେବତାଙ୍କର ତାନ୍ତ୍ରିକ ମନ୍ତ୍ର ମଧ୍ୟ ଅଛି, କିନ୍ତୁ ଏହା ଗୃହସ୍ଥ ଜୀବନ ପାଇଁ ପ୍ରଯୁଜ୍ୟ ନୁହେଁ। କାରଣ ତାନ୍ତ୍ରିକ ମତରେ ବହୁତ କିଛି ନିୟମ ଥାଏ, ଯାହାକି ଜଣେ ବ୍ୟକ୍ତି ଗୃହସ୍ଥ ଜୀବନରେ ଘରେ ରହିକରି ତାହା କରିପାରିବ ନାହିଁ, ତାହା ସମ୍ଭବ ନୁହେଁ। ଆସନ୍ତୁ ଜାଣିବା ଏହି ମନ୍ତ୍ରକୁ ଆପଣ କିପରି ସିଦ୍ଧି କରିବେ। ଏହା ହେଉଛି ବହୁତ ପାୱାରଫୁଲ୍ ମନ୍ତ୍ର, ବହୁତ ପାୱାରଫୁଲ୍। ଏହି କଳିଯୁଗରେ ଏହି ମନ୍ତ୍ର ପାୱାର ସବୁ ପ୍ରାୟତଃ କହିବାକୁ ଗଲେ ସବୁ ମନ୍ତ୍ର ଠାରୁ ଅଧିକା। ଏହି ମନ୍ତ୍ରକୁ କେମିତି ସିଦ୍ଧି କରିବେ? ଏହି ମନ୍ତ୍ରକୁ ଆପଣ 18,000 ଥର ଜପ କଲେ ଏହା ସିଦ୍ଧି ହୋଇଥାଏ। କିନ୍ତୁ ଦୈନିକ 108 ଠାରୁ 108ରୁ ଅଧିକ ଜପ କରିବାର ନିୟମ ନାହିଁ। କେବଳ ଦିନକୁ ଆପଣ 108 ଥର ଜପ କରିପାରିବେ। 18,000 ଥର ଜପ କରିବାକୁ ହେଲେ 108 ଡିଭାଇଡ଼ ବାଇ 18, ଆପଣଙ୍କୁ ପାଖାପାଖି 167, 167, 167 ଦିନ ଖଣ୍ଡେ ଲାଗିବ। କିନ୍ତୁ ଏହି ମନ୍ତ୍ର ଜପ କରିବାର 45 ଦିନ ବାଦ, ମାତ୍ର 45 ଦିନ ବାଦ ଆପଣ ଏହାର ପ୍ରଭାବ ଆପଣ ନିଜେ ହିଁ ଅନୁଭବ କରିପାରିବେ। ନିୟମ ହେଉଛି, ପ୍ରଥମ ଏହାକୁ କୃଷ୍ଣ ପକ୍ଷରେ ଜପ କରିବା ଷ୍ଟାର୍ଟ କରିବେ। ପ୍ରଥମ ନିୟମ ହେଉଛି କୃଷ୍ଣ ପକ୍ଷ, କୃଷ୍ଣ ପକ୍ଷ ମାସର କୃଷ୍ଣ ପକ୍ଷ ଶନିବାର, ଶନିବାର ଏହି ମନ୍ତ୍ରକୁ ଷ୍ଟାର୍ଟ କରିବେ। ତାପରେ ରେଗୁଲାର, ତାପରେ ସବୁଦିନ ଚାଲିବ। କିନ୍ତୁ ଯେଉଁଦିନ ଆରମ୍ଭ କରିବେ ସେଦିନଟା ଶନିବାର ହୋଇଥିବା ଦରକାର ଏବଂ କୃଷ୍ଣ ପକ୍ଷ ହୋଇଥିବା ଦରକାର। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ଏ ମନ୍ତ୍ରକୁ ଆପଣ ରାତ୍ରିରେ ଜପ କରିବେ, ରାତିରେ। କାରଣ ଶନି, ରାହୁ, କେତୁ ଏମାନେ ହୁଅନ୍ତୁ ଅନ୍ଧାର ପ୍ରିୟ ଗ୍ରହ। ଦେଖିବେ ଆପଣ, ଆପଣଙ୍କ ଘରେ ଶନି ମେଳା ହେଉଥିବ, ଏହା କେବେ ବି ଦିନରେ ହୋଇନଥାଏ। ଶନି ମେଳାଟା ସବୁବେଳେ ରାତିରେ ହିଁ ହୋଇଥାଏ, କାରଣ ଶନି, ରାହୁ, କେତୁ ଏମାନେ ଅନ୍ଧାର ପ୍ରିୟ। ଜପ କରିବା ନିୟମ ରାତିରେ, ଯେ କିଛି ମାନେ ନାହିଁ, ଯେ ଯେତେ ରାତି ହେଲେ ଚଳିବ। ଗୋଟେ ଆସନ ପାରିଦେବେ, ସଫା ଆସନ ପାରିଦେବେ, ଗୋଡ଼ ହାତ ଧୋଇ ହେଇକିରି ବସିକିରି ଏଇ ମନ୍ତ୍ର 108 ଥର ମାତ୍ର ଜପ କରିବେ। 108 ଥର ହାତରେ ଗଣିକିରି ମଧ୍ୟ ଆପଣ ଜପ କରିପାରିବେ। କିନ୍ତୁ ହାତରେ ଗଣିକି ଜପ କଲେ ଆପଣଙ୍କର ଲକ୍ଷ୍ୟଟା ସବୁବେଳେ ଗଣନା ଉପରେ ରହିବ, ମନ୍ତ୍ର ଉପରେ ରହିବ ନାହିଁ। ତେଣୁକରି ରୁଦ୍ରାକ୍ଷରେ ଜପ କରିବାଟା ଭଲ, ରୁଦ୍ରାକ୍ଷରେ ଜପ କରିବାଟା ଭଲ। ଏହି ମନ୍ତ୍ରକୁ ଜପ କରିବାରେ ମାତ୍ର 45 ଦିନ ମଧ୍ୟରେ ଆପଣ ଏହାର ପ୍ରଭାବ ନିଜେ ଅନୁଭବ କରିପାରିବେ। କିନ୍ତୁ ଏଇସବୁ କଣ୍ଡିସନ୍ ମାନିକିରି ଆପଣ ଜପ କରିବାର ଅଛି। ରାତିରେ ଜପ କରିବେ, ଯେଉଁଦିନ ଷ୍ଟାର୍ଟ କରିବେ ସେଦିନ ଶନିବାର କୃଷ୍ଣପକ୍ଷ ହୋଇଥିବା ଦରକାର ଏବଂ ରୁଦ୍ରାକ୍ଷ ମାଳିରେ ଜପ କରିବେ। ସଫା ଆସନ ପକାଇଦେବେ, ଗୋଡ଼ ହାତ ଧୋଇ ହେଇକିରି ଆସିବେ। ଧୋଇ ହେଇ ଆସିକିରି ରୁଦ୍ରାକ୍ଷ ମାଳିରେ ଗଣିବା ଦ୍ୱାରା ଆପଣଙ୍କର ମାଇଣ୍ଡଟା ମନ୍ତ୍ର ଉପରେ ରହିବ। ହାତରେ ଗଣିଲେ ଆପଣ ମାଇଣ୍ଡଟା ସବୁବେଳେ ଗଣନା ଉପରେ ରହିବ, ମନ୍ତ୍ର ଉପରେ ରହିବ ନାହିଁ। ଏହା ଥିଲା ଆପଣଙ୍କ ପାଇଁ ଏହି ମନ୍ତ୍ର ସିଦ୍ଧି କରିବାର ନିୟମ। ଆଉ ଯେଉଁଦିନ 18,000 ହେଇଯିବ, ସେଇଦିନ ଆପଣଙ୍କର ମନ୍ତ୍ର ସିଦ୍ଧି ହୋଇଯିବ। ମାତ୍ର 45 ଦିନ କଲା ପରେ ଆପଣ ଏ ମନ୍ତ୍ର ପ୍ରଭାବ ନିଜେ ଅନୁଭବ କରିପାରିବେ। ଆପଣଙ୍କ ଜୀବନରେ ମିରାକିଲ୍ ହିଁ ମିରାକିଲ୍ ଘଟିବ, ଏଇଟା 100% ଗ୍ୟାରେଣ୍ଟି। ଏହା ଥିଲା ମୂଳାଙ୍କ 4 ବ୍ୟକ୍ତିଙ୍କ ବିଷୟରେ। ଯଦି ମୋର ଏଇ ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଆଉ ଯଦି ଆପଣଙ୍କର ମୂଳାଙ୍କ 1, 2, 3, ତାହେଲେ ଏହି ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ 1, 2, 3 ମୂଳାଙ୍କ ମୂଳାଙ୍କର ଭିଡ଼ିଓର ଲିଙ୍କ୍ ଦେଇଦେଇଛି, ଆପଣ ସେଠିକି ଯାଇକରି ମଧ୍ୟ ଦେଖିପାରିବେ। ଏବଂ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ନେକ୍ସଟ ଭିଡ଼ିଓ ମୂଳାଙ୍କ 5, 6 କ୍ରମାନ୍ୱୟରେ ଆପଣ ପାଇପାରିବେ। ରହିଲି, ଜୟ ଜଗନ୍ନାଥ।